ପଡ଼ିଯାଇଥିବା ଡେକ୍ଚି, କଡ଼େଇ ଇତ୍ୟାଦିକୁ ସଫା କରିବା ପାଇଁ ସେହି ପୋଡ଼ା ବାସନରେ ଅଧା ପାଣି ଦେଇକି ସେଥିରେ ଅଳ୍ପ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ପକାଇକି ଗ୍ୟାସ୍ରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ଥଣ୍ଡା କରିକି ମାଜିଦେଲେ ସବୁ ପୋଡ଼ା ଦାଗ ଛାଡ଼ିଯିବ। ହାତରେ ଯଦି ଚେଙ୍କା ଲାଗିଯାଏ, ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯିବ। ନନଭେଜ୍ ଖାଇସାରିବା ପରେ ପାଟିରୁ ସ୍ମେଲ୍ ଆସୁଥିଲେ ଖାଇସାରିବା ପରେ ଟିକେ ଚିନି କିମ୍ବା ଲେମ୍ବୁ ରସ ଖାଇଦେଲେ ଆଉ ସ୍ମେଲ୍ ହେବ ନାହିଁ। ମାର୍କେଟରୁ ଆଣିଥିବା ଧନିଆ ପତ୍ର ଶୁଖି ଯାଉଥିଲେ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ପାଣିରୁ ହେଉଛି ତାକୁ ବାହାର କରିକି 30 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ତା'ର ପାଣିଟା ଯେତିକି ଲାଗିଥିବ ତା ସବୁ ଭଲସେ ଶୁଖିଯିବ, ତାପରେ ଧନିଆ ପତ୍ର ଫ୍ରେଶ୍ ହୋଇଯିବ। ରୋଷେଇ ସମୟରେ ପ୍ରେସର୍ କୁକର୍ରୁ ପାଣି ବାହାରି ଆସୁଥିଲେ କୁକର୍ରେ ଛୋଟ ଷ୍ଟିଲ୍ ଚାମଚ ପକାଇକି ମାନେ ପକାଇଦେବେ, ଆଉ ପାଣି ବାହାରିବନି, ବାହାରକୁ ବାହାରିବନି। ପ୍ରେସର୍ କୁକର୍ରେ ଆପଣ ଯାହା ଜିନିଷ ସିଝେଇବେ ତା ଭିତରେ ଗୋଟେ ଷ୍ଟିଲ୍ ଚାମଚ ପକାଇଦେବେ। ଅଣ୍ଡା ସିଝିବା ସମୟରେ ଯଦି ଅଣ୍ଡା ଫାଟିଯାଇଛି, ତେବେ ମାନେ ସିଝିବା ସମୟରେ ଟିକେ ତେଲ ପକାଇକି ହେଉଛି ସିଝେଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ବି ଭଲ ଭାବରେ ଛାଡ଼ିଯିବ। ସିଙ୍ଗଡ଼ା କରିବା ସମୟରେ ମଇଦା ବା ଅଟାରେ ଅଳ୍ପ ଚାଉଳ ଚୂନା ପକାଇକି ଚକଟିଲେ ସିଙ୍ଗଡ଼ା ପୁରା କ୍ରିସ୍ପି ଲାଗିବ। ଅଣ୍ଡାକୁ ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ରଖାଯାଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇଲେ ଏହା ଗୁଣ ସବୁ ନଷ୍ଟ ହୋଇଯାଏ। ରୁଟି କିମ୍ବା ପରଟା କରିବା ସମୟରେ ଅଟାରେ ଗୋଟେ ମିଡ଼ିୟମ୍ ଆଳୁ ସିଝାକୁ ପକାଇକି ଚକଟିଲେ ରୁଟି ବା ପରଟା ପୁରା ନରମ ହୋଇଥାଏ। ଆଚାରକୁ ସ୍ୱାଦିଷ୍ଟ କରିବା ପାଇଁ ସୋରିଷ ତେଲର ବ୍ୟବହାର କରନ୍ତୁ। ଆଚାର ଯଦି ବହୁତ ଦିନ ରହିକି ଶୁଖିଲା ହୋଇଯାଇଛି, ତେବେ ସେଥିରେ ଟିକେ ସୋରିଷ ତେଲ ଗରମ କରିକି ତାପରେ ଥଣ୍ଡା କରି ସାରିଲା ପରେ ଆଚାରରେ ଗଳାଇ ଦିଅନ୍ତୁ। ଦେଖିବେ ସେ ଆଚାରକୁ ହେଉଛି ତାପରେ ଖାଇବେ, ପୁରା ମାନେ ନୂଆ ଆଚାର ଯେମିତି ହେଇଥାଏ ତ ସେମିତି ହେଇଯିବ। ଚକଟା ଯାଇଥିବା ଅଟାକୁ ଫ୍ରିଜରେ ରଖିବା ପରେ ବ୍ୟବହାର କରିବା ଉଚିତ ନୁହେଁ। ଚକଟା ଯାଇଥିବା ଅଟା ଗୁଡ଼ା ମାନେ ରଖିଲେ ଘରେ ପ୍ରେତମାନଙ୍କ ବାସ, ମାନେ ପ୍ରେତମାନେ ବାସ କରିଥାନ୍ତି। ଏହା କଲେ ଘରେ ଦାରିଦ୍ର୍ୟତା ବୃଦ୍ଧି ହୋଇଥାଏ। ଗ୍ୟାସ୍ ସେଭିଂ ପାଇଁ କଡ଼େଇ, ତାୱା, କୁକର୍କୁ ଭଲ ଭାବରେ ପାଣି, ମାନେ କୁକର୍ ସବୁ ଯାହା ଲାଗିଥିବ ପାଣି ତାକୁ ଭଲ ଭାବରେ ପୋଛିଦେବେ, ତାପରେ ଗ୍ୟାସ୍ରେ ବସେଇବେ। ଜଲ୍ଦି ତାୱା ଗରମ ହୋଇଯାଏ ଏବଂ ରୋଷେଇ ସମୟରେ ଘୋଡ଼ଣୀ ଦେଇକି ରୋଷେଇ କଲେ ଜଲ୍ଦି ତରକାରୀ ସିଝିଯାଏ ଆଉ କମ୍ ଗ୍ୟାସ୍ ଏବଂ କମ୍ ସମୟ ମଧ୍ୟ ସବୁ ରୋଷେଇ ହେଇଯିବ। ଆପଣ ଯାହା ବି ତରକାରୀ ରାନ୍ଧିବେ ତାକୁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବେ ତ ତରକାରୀ ତ ଜଲ୍ଦି ବି ସିଝିଯିବ ଆଉ କମ୍ ସମୟରେ ବି ଜଲ୍ଦି ସବୁ ରୋଷେଇ ବି ସରିଯିବ। କିଚେନ୍ ଟାୱେଲ୍ ଏବଂ କିଚେନ୍ କପଡ଼ାରେ ତେଲ ଲାଗିକି ମଇଳା ହୋଇଯାଇଥିଲେ ସେଇ କପଡ଼ାକୁ ପାଣିରେ ପକାଇକି 20 ମିନିଟ୍ ଲୋ ଫ୍ଲେମ୍ରେ ଯେଉଁ ୱାସିଂ ପାଉଡ଼ର ପକାଇକି ଫୁଟାନ୍ତୁ, ତାପରେ ଧୋଇଦେଲେ କପଡ଼ା ସବୁ ସଫା ହୋଇଯାଇଥାଏ। ସେଓ କ୍ଷୀରି କରିବା ସମୟରେ ସେଓରେ କ୍ଷୀର ପକାଇଲେ ସେଓର ଖଟା ଅଂଶ ପାଇଁ କ୍ଷୀରି ଛିଣ୍ଡିଯାଏ। ସେଥିପାଇଁ ସେଓରେ ଚିନି ପକାଇକି ଭଲରେ ଭାଜିକି ଥଣ୍ଡା କରିସାରିଲା ପରେ କ୍ଷୀର ପକାଇବା ଉଚିତ। ଏହାଦ୍ୱାରା କ୍ଷୀର ଛିଣ୍ଡିବ ନାହିଁ। ଲୁଣ ଯଦି ହାତରେ ଲାଗିଯାଏ ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସ୍ରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଋଣ ବଢ଼େ। ଲୁଣ ହାତରେ ଲାଗିଲେ ହାତ ମାନେ ଧୋଇଦେବା ଉଚିତ। ଚାଉଳକୁ ଅଧିକ ସମୟରେ ମାନେ ଅଧିକ ସମୟ ପାଣିରେ ଧୋଇବା କଥା ନୁହେଁ। ଏହାଦ୍ୱାରା ଚାଉଳର ଯେତିକି ପୌଷ୍ଟିକତା ଅଛି ସବୁ ନଷ୍ଟ ହୋଇଯାଇଥାଏ। ବାସି ରୁଟିକୁ ନ ଫୋପାଡ଼ିକି ସେଥିରେ ଟିକେ ପାଣି ପକାଇକି ନରମ କରିଦିଅନ୍ତୁ। ପରେ ତାୱାରେ ମାନେ ଟିକେ ତେଲ ଦେଇକି ପକାଇକି ସେକି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରିକି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ରଖିକି ରୁଟିକୁ ରୋଲ୍ ଭଳିଆ କରିକି ଖାଇପାରିବେ। ମାନେ ତାକୁ ତ ଟିକେ ରୁଟି ଦେଇକି ତାକୁ ମାନେ ରୁଟିରେ ଟିକେ ତେଲ ପକାଇକି ତାପରେ ତାକୁ ପକାଇଦେବେ, ସେ ବଢ଼ିଆ ଖାସ୍ତା ଦେଲା ଭଳିଆ ଯେମିତି ପରଟାକୁ ହୁଏ ସେମିତି ହେଇଯିବ। ତାପରେ ଆପଣ ଭେଜିଟେବୁଲ୍ ଜିନିଷ କିଛି ଯାହା ସବୁ ରକମ ଭେଜିଟେବୁଲ୍ ଅଛି ତାକୁ କାଟିକି ଟିକେ ଫ୍ରାଏ କରିଦେଇକି ତା ମଝିରେ ଦେଇକି ତାକୁ ରୋଲ୍ ରକମ କରିଦେବେ, ପୁରା ଭେଜିଟେବୁଲ୍ ରୋଲ୍ ଭଳିଆ ହିଁ ଲାଗିବ। ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନ ହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର୍ ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରୁହେ। ଭେଣ୍ଡିକୁ ରୋଷେଇ କଲା ସମୟରେ ପାଣିରେ ଧୋଇ ଭଲ ଭାବରେ ପାଣିକୁ ପୋଛିକି ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ନାଳ ଅଂଶ ସହଜରେ ବାହାରିଯାଏ। ମାନେ ଆପଣ ଯେତେବେଳେ ଭେଣ୍ଡିଟାକୁ କାଟିବେ, ଆଗେ ତାକୁ ଭଲ ଭାବରେ ଧୋଇଦେବେ, ତାପରେ ପୋଛି ପୋଛାକି ଭେଣ୍ଡିକୁ କାଟିକି ଦେଖିବେ ରାନ୍ଧିବେ ତ ଭେଣ୍ଡିର ନାଳ ଅଂଶଟା ମାନେ ଜଲ୍ଦି ବାହାରିଯିବ ଆଉ ଭେଣ୍ଡି ଭଜାଟା ଭଲରେ ହେବ।